ଆମର ବର୍ତ୍ତମାନ ଯେଉଁଭଳି ଅହେତୁକ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି ଏ ଗରମରେ, ସେଥିପାଇଁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ମେଟ୍ରିକ ପରୀକ୍ଷା ବି ଚାଲିଛି, ଯେଉଁ ପରୀକ୍ଷାରେ ପିଲାମାନେ ପଢ଼ିବା ପାଇଁ ବି ହଇରାଣ ହେଉଛନ୍ତି। ଯେଉଁ ଜଳ ପ୍ରକଳ୍ପ ଗୁଡ଼ାକ ତିଆରି ହୋଇଛି ଏବଂ ପାଇପଲାଇନ୍ ପଡ଼ିଛି ଲୋକମାନଙ୍କୁ ପାଣି ପିଇବା ପାଇଁକି, ପାନୀୟ ଜଳ ଯେତେବେଳେ ବିଦ୍ୟୁତ ପଳାଉଛି ସେତେବେଳେ ସେ ଜଳ ପ୍ରକଳ୍ପ ଗୁଡ଼ାକ କାର୍ଯ୍ୟକ୍ଷମ ହୋଇପାରୁନି, ଯେଉଁଥିପାଇଁ କି ନା ପିଇବା ପାଇଁ ପାଇଁକି ବି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆମ କହିବା କଥା ହେଲା ଯେ ଯେହେତୁ 16 ରାଜ୍ୟ ଭିତରେ ଆମ ଓଡ଼ିଶା ନାହିଁ, ଆମର ବିଦ୍ୟୁତ ଯେଉଁ କମ୍ ହେବା କଥା ସେଇଟା ନାହିଁ, ତେଣୁକରି ବର୍ତ୍ତମାନ ଏ 45 ଡିଗ୍ରୀ ଖରାରେ ଯେଉଁଭଳି ଲୋକ ହନ୍ତସନ୍ତ ହେଉଛନ୍ତି, ସେଇଟା ଆମର ଲୋକମାନଙ୍କୁ ସେ ସୁବିଧାଟା ଦିଆଯାଉ ଏବଂ ଲାଇନ୍ଟା କଟା ନଯାଉ। ଆଉ ଆ ପୂର୍ବରୁ 3-4 ଦିନ ପୂର୍ବରୁ ଅବଶ୍ୟ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଲାଇନ୍ କଟା ନଯାଉ ବୋଲି ଦେଇଥିଲେ ନିର୍ଦ୍ଦେଶ, କିନ୍ତୁ ବର୍ତ୍ତମାନ ଯାଏଁ ସେ ନିର୍ଦ୍ଦେଶ ପାଳନ କରାଯାଇନି। ଆଉ ଯେଉଁ ଆମର ଟାଟା ପାୱାର କମ୍ପାନୀ ଯେଉଁ ଅଛି ପ୍ରାଇଭେଟ କମ୍ପାନୀ ନେଇଛନ୍ତି, ସିଏ ଲାଗୁଛି ଯେ ମୁଖ୍ୟ ଶାସନ ସଚିବଙ୍କ କଥାକୁ ଖାତିର କରୁନାହାନ୍ତି। ଆମେ ଏ ଦାବିପତ୍ର ଆଜି ଆମର ଗୋପାଳପୁର ସବ୍ଡିଭିଜନର SDOଙ୍କୁ ଆମେ ପ୍ରଦାନ କଲୁ। ଆମେ ଆଗକୁ ଦେଖିବୁ, ସାର୍ ବି ଆମକୁ କହିଛନ୍ତି ଯେ ନିଶ୍ଚିତ ଭାବେ ଆଗକୁ ଲାଇନ୍ କଟା ଯିବ ନାହିଁ ବୋଲି, ଆଉ ଯଦି କଟା ହେଲା ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଆମର ବାସ୍ତବିକ ଅରସପୁରର ଯେଉଁ ଗ୍ରାମାଞ୍ଚଳ ଏରିଆ ବିଦ୍ୟୁତ ସମସ୍ୟା ଉପରେ ମୁଁ ଟିକେ ଏକମତ ହେବି ନାହିଁ। ଯଦି ଆମେ ଏକୁ ଏକ୍ଜାମ୍ପଲାରୀ ହିସାବରେ ନେବା, ଆଜିର ଅଳସପୁର ଆଉ ଗ୍ରାମାଞ୍ଚଳର ଏଇ ସପ୍ଲାଇ ସିଷ୍ଟମ ଯାହା ଅଛି, TPCODର ଇନ୍ସେପ୍ସନ୍ ହେଲା ପରେ ଆପଣ ଯଦି ଅର୍ବାନ୍ ସେକ୍ଟର ଭୁବନେଶ୍ୱର ସହିତ କମ୍ପାରିଜନ୍ କରିବେ ତାହେଲେ ଆମର ବିଦ୍ୟୁତ ଭଲ ଅଛି ବୋଲି ଆମେ କହିବୁ ସାର୍। ବାକି ରହିଲେ ଯେଉଁ ବେଳେବେଳେ ଯେଉଁ ଲାଇନ୍ ଯାଇଛି ବୋଲି କହୁଛନ୍ତି ସାର୍, ତ ସେଇଟା ସେ ସମସ୍ୟାଟା ଆମର ଯେଉଁ ଇଣ୍ଟରନାଲ୍ ରହୁଛି ମେଣ୍ଟେନାନ୍ସ କେତେବେଳେ କ'ଣ ରହିବା କଥା ତାରି ଉପରେ ବେଳେବେଳେ ଲାଇନ୍ ଯାଉଛି, ତାକୁ ଆମେ ଆହୁରି ଭଲ ସୁଧାର ନେବୁ ବୋଲି ଆଶା କରୁଛୁ। କିନ୍ତୁ ଏବେ ବି ଆମେ ଏତିକି ଆପଣ ଆଶ୍ୱାସନା ଦେଉଛୁ, ଅବିକା ଅର୍ବାନ୍ ସେକ୍ଟରରେ ଆପଣ ଯେମିତି ବିଜୁଳି ପାଉଛନ୍ତି, ଇଭିନ୍ ଇଫ୍ ଆମ ବ୍ରାହ୍ମଣଝରିର ଅଡ଼ସପୁରକୁ ଯଦି ଆମେ ରୁରାଲ୍ ସେକ୍ଟର ବୋଲି ଅନୁଭବ କରୁଛନ୍ତି, ଷ୍ଟିଲ୍ ଦେନ୍ ଆମର ସପ୍ଲାଇ ସିଷ୍ଟମ ବହୁତ ଭଲ ଅଛି ସେମାନଙ୍କ କମ୍ପାରିଜନରେ। ନାଇଁ, ଏବେ ବିଜୁଳି ସମସ୍ୟା ଲାଷ୍ଟ ଗତକାଲି ଆପଣ ଦେଖିବେ ଲାଇନ୍ ଯାଇନଥିଲା, ତାର 2-3 ଦିନ ପୂର୍ବରୁ ଦେଖିବି ବି ଲାଇନ୍ ଯାଇନାହିଁ ସାର୍। ତେଣୁ ଯେତେବେଳେ SLDCର କେତେବେଳେ ଯଦି ଲାଇନ୍ କାଟିଥିବେ ଆଉ ସେ ଲାଇନ୍ ଯାଇଥିବ, ଅଦରୱାଇଜ୍ ନହେଲେ ସେ ସପ୍ଲାଇ ସିଷ୍ଟମ ଯଦି ମୁଁ ଆପଣଙ୍କ ସହିତ ଏତିକି କହିବେ, ଯଦି ଅର୍ବାନ୍ ସେକ୍ଟର ସହିତ ବି ଆପଣ କମ୍ପାରିଜନ୍ କରିବେ ଆମର ସପ୍ଲାଇ ସିଷ୍ଟମ ଭଲ ଅଛି। ମୁଁ ଏକମତ ହେବିନି, ଆପଣ ସପ୍ଲାଇ ସିଷ୍ଟମ ପୂର୍ବ ସମୟରେ ଦେଖନ୍ତୁ ଏବେ କେତେ ଆପଣଙ୍କର ରେଗୁଲାର ସପ୍ଲାଇ ସିଷ୍ଟମରେ ପାଉଛନ୍ତି, ଆପଣ ତାକୁ ନିଜେ ଅନୁଭବ କରିବେ।